ବଡ଼ବଜାର ଥାନାରେ ସୁଶାନ୍ତ କୁମାର ଗୌଡ଼ଙ୍କ ପ୍ରତିମୂର୍ତ୍ତିରେ ବିଜେପି ବିଜେଡ଼ି ଓ ପୋଲିସ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ଏହାସହ ବିଜେପି ସୁଶାନ୍ତ ଗୌଡ଼ଙ୍କ ବାସଭବନକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ପିତାମାତାଙ୍କର ଆଶୀର୍ବାଦ ନେବା ସହ ଉପଢୋକନ ଦିଆଯାଇଥିଲା। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରି ଦବୁ ମୈତ୍ରୀମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।